জম্মু কাশ্মীরর শ্রীনগর রাজরাস্তার ছাতি উপরে বীরদর্পরে গড়ি চালি থাকে ভারতীয় সেনার 78টি গাড়ি। গাড়িরে থাকে 2500 সিআরপিএফ জওয়ান। শৃঙ্খলিত কোলাহল ভিতরে জওয়ান মানকর এই গতিকু দেখি মাটি মা খুব খুশি হওথায়। ଯବାନମାନଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ହେବ। ବଢ଼ି ଚାଲିଥାଏ ଗାଡ଼ିମାନଙ୍କର ବେଗ। ସମୟ ଏବେ ଅପରାହ୍ନ 3:15। 77ତମ ବାଟାଲିୟନର ଗାଡ଼ି ପୁଲୱାମା ଜିଲ୍ଲାର ଅବନ୍ତିପୁରା ନିକଟସ୍ଥ ଲେଥାପୁର ଅତିକ୍ରମ କରୁଥାଏ। ଗାଡ଼ି ନିକଟକୁ ମାଡ଼ି ଆସେ ଏକ କାର। କିଏ ଏହି କାର ଚାଳକ ଜଣକ? କ'ଣ ତାର ଉଦ୍ଦେଶ୍ୟ? କେହି ବୁଝିବା ଆଗରୁ ଏକ ଭୟଙ୍କର ବିସ୍ଫୋରଣରେ କମ୍ପି ଉଠିଲା ପୁଲୱାମା ଆକାଶ। ପ୍ରଚଣ୍ଡ ଶବ୍ଦ କରି ଖଣ୍ଡ ବିଖଣ୍ଡିତ ହୋଇଗଲା ସେନାର 77 ନମ୍ବର ଗାଡ଼ି। ତା ସହିତ ଶହୀଦ ହୋଇଗଲେ ଭାରତ ମାଟିର 40 ବୀର ଯବାନ। ଧୂଆଁ, ଧୂଳି, ବାରୁଦ ଗନ୍ଧ ଆଉ ମେଞ୍ଚେ ମେଞ୍ଚେ ରକ୍ତ ଜର୍ଜରିତ ଖଣ୍ଡ ବିଖଣ୍ଡିତ ଶରୀର ବୟାନ କରୁଥିଲା ସେଦିନର ସେହି 40 ଯବାନଙ୍କ ମଧ୍ୟରୁ ଜଣେ ଥିଲେ ଜଗତସିଂହପୁର ଜିଲ୍ଲାର ବୀର ସନ୍ତାନ, ନାଉଗାଁ ପାରିଶିଖିର ଗାଁର ବୀର ଯବାନ ହାବିଲଦାର ପ୍ରସନ୍ନ ସାହୁ। ତୁରନ୍ତ ସମସ୍ତ ଆହତ ଶହୀଦଙ୍କ ଶବ ଶ୍ରୀନଗରର ଆର୍ମି ବେସ୍ ହସ୍ପିଟାଲକୁ ନିଆଗଲା। ଶୋକାକୁଳ ପରିବେଶ ମଧ୍ୟରେ ଶହୀଦଙ୍କ ଶବଗୁଡ଼ିକୁ ପୋଷ୍ଟମର୍ଟମ୍ କରାଯାଇ ସ୍ୱତନ୍ତ୍ର ବିମାନ ଯୋଗେ ନିଜ ନିଜର ଜନ୍ମମାଟିକୁ ପଠାଇ ଦିଆଗଲା। ସେଦିନର ସେ ଶୋକ କେବଳ ଶ୍ରୀନଗରର ଆର୍ମି ବେସ୍ ହସ୍ପିଟାଲରେ ସୀମିତ ନଥିଲା, ସେ ଶୋକ ଥିଲା ସାରା ଦେଶବାସୀଙ୍କର। ଶୋକରେ ଜର୍ଜରିତ ଥିଲା ବୀର ଶହୀଦମାନଙ୍କର ଜନ୍ମମାଟି। ଶୋକରେ ତଳେ ଲେଟୁଥିଲେ ଶହୀଦଙ୍କ ପରିବାର। ଘଟଣାକୁ 2 ବର୍ଷ ପୂରିସାରିଛି, ଆଜି ବି ଶୋକରେ ଗାଧୋଉଛି ପରିବାର। ଆହୁରି ବି ଶୋକରେ ଲୁହ ଝରାଉଛନ୍ତି ଶହୀଦର ପୁଅ ଝିଅମାନେ। ଶହୀଦ ହେଲେ ସେତେବେଳେ ଯେତେବେଳେ ଗର୍ବ ନଥିଲା, ଏବେ ସେତିକି ଗର୍ବ ଲାଗୁଛି। ଯେହେତୁ ବାପା ଦେଶ ପାଇଁ ଶହୀଦ ହେଇଛନ୍ତି, ତ ନିହାତି ଗର୍ବ ଲାଗିବ। ସରକାର ତ ସେତେବେଳେ ସବୁ ବହୁତ କିଛି କହିଦେଇଯାଇଥିଲେ, ଏହା କରିବି ତାହା କରିବି, ଗୋଟେ ସ୍କୁଲ ତାଙ୍କ ନାଁରେ କରିବି, ରଖୁଛି ସ୍କୁଲରେ ପଢ଼ୁଥିଲେ, ବାପା ନାଁରେ ଗୋଟେ ଷ୍ଟାଚ୍ୟୁ, ଯେଉଁ ପାର୍କ ଗୋଟେ ବନେଇବି, ଆଉ ସିକ୍ୟୁରିଟ ବି ତାଙ୍କ ବାପା ନାଁରେ କରିବି, ହେଲେ ଏପଟେ କିଛି ବି ହେଇନି, ଆମ ନିଜ ହାତରେ ଆମେ ଷ୍ଟାଚ୍ୟୁ ବୁଝି କରୁଛୁ। ସବୁ ବୁଝିଥିଲେ, ସବୁ ପାଠ ପଢ଼ା ଭଲ ମନ୍ଦ ନିଜେ ସବୁ ବୁଝି ହେଇପାରୁଛି। ସବୁ ଯେଉଁ ବହିରେ ବହୁତ ନିଜର ଗର୍ବ ଅନୁଭବ କରୁଛି।